ମିନୁ ଚଢ଼େଇର ଘର ଅଗଣାରେ ଗୋଟିଏ ଲେମ୍ବୁ ଗଛ ଥିଲା। ସେ ତାକୁ ଠିକ୍ ସମୟରେ ପାଣି ଦେଇ ତାର ଯତ୍ନ ନେଲା। କିଛି ଦିନ ପରେ ସେହି ଲେମ୍ବୁ ଗଛରେ ବହୁତ ସାରା ଲେମ୍ବୁ ହେଲା। ମା, ଆମ ଲେମ୍ବୁ ଗଛରେ କେତେ ସାରା ଲେମ୍ବୁ ହେଇଛି, ଆମେ ଯେତେ ଖାଇଲେ ବି ଲେମ୍ବୁ କେବେ ବି ସରିବନି। ଆରେ ଆମେ କ'ଣ, ଆମ ଜଙ୍ଗଲ ସାରା ପକ୍ଷୀ ଖାଇଲେ ବି ଏ ଲେମ୍ବୁ ଜମାରୁ ସରିବନି। ମା, କାଲି ବୁଲବୁଲ ଆଣ୍ଟି ଆସିକି କିଛି ଲେମ୍ବୁ ନେଲେ, ମୁଁ ତାଙ୍କୁ ମନା କଲିନି। ହଁ, କାହାକୁ ବି ମନା କରିବୁନି, ମୁଁ ଆମ ସାଇ ପଡ଼ିଶାରେ ସମସ୍ତଙ୍କୁ କହିଦେଇଛି, ଯେତେବେଳେ ଯାହାର ଲେମ୍ବୁ ଦରକାର ଆମ ଗଛରୁ ଆସିକି ନେବ। ଏମିତି ମିନୁ ସମସ୍ତଙ୍କୁ ଲେମ୍ବୁ ଦେଇ ସାହାଯ୍ୟ କରେ। ରାନୀ, ମୋର ଆଜି ଲେମ୍ବୁ ଆଚାର ଖାଇବାକୁ ବହୁତ ଇଚ୍ଛା ହେଉଛି, ତୁ ଯା କାହାଠୁ ମାଗିକି ଆଣିବୁ। ଆମେ କ'ଣ କୌଣସି ଜିନିଷ ବନେଇ ପାରିବାନି ନା କ'ଣ, ସବୁବେଳେ ଖାଲି ମାଗିକି ଖାଉଥିବା। ହଉ ତାହେଲେ, ମୋତେ ଆଜି ଲେମ୍ବୁ ଆଚାର ବନେଇକି ଦିଏ, ମୋତେ ଲେମ୍ବୁ ଆଚାର ଖାଇବାକୁ ବହୁତ ଭଲ ଲାଗୁଛି। ହଉ ତାହେଲେ, ମୁଁ ମିନୁ ଚଢ଼େଇ ଘରକୁ ଯାଉଛି, ତା ଲେମ୍ବୁ ଗଛରୁ ଲେମ୍ବୁ ଆଣିକି ଆସୁଛି। ଏହା କହି ରାନୀ ଲେମ୍ବୁ ଆଣିବାକୁ ମିନୁ ଚଢ଼େଇ ଘର ଆଡ଼େ ଯାଏ। ସେ ସିଧା ଯାଇ ଲେମ୍ବୁ ଗଛ ଉପରେ ବସେ, ଆଉ ବାଛି ବାଛିକି ଲେମ୍ବୁ ତୋଳି ବାସ୍କେଟରେ ରଖେ। ଆରେ ଇଏ କ'ଣ, ମୁଁ ଜଲ୍ଦି ଜଲ୍ଦିରେ ବେକାର ଲେମ୍ବୁ ତୋଳିଦେଲି, ଯାଉଛି ୟାକୁ ଫୋପାଡ଼ି ଦେବି, ଆଉ ଭଲ ଭଲ ଲେମ୍ବୁ ତୋଳିବି। ଏହା କହି ସେ ଲେମ୍ବୁ ସବୁ ତଳକୁ ପକେଇ ଦିଏ। ତାପରେ ସେ ପୁଣି ଥରେ ଲେମ୍ବୁ ତୋଳିବାକୁ ଲାଗେ। ଆରେ ମୁଁ ପୁଣି ଥରେ କଞ୍ଚା ଲେମ୍ବୁ ତୋଳିଦେଲି, ଯାଉଛି ଆଉ ଥରେ ତୋଳିବି। ପୁଣି ଥରେ ରାନୀ ସବୁ ଲେମ୍ବୁ ତଳକୁ ପକେଇ ଦିଏ, ତାପରେ ଆଉ ଥରେ ଲେମ୍ବୁ ତୋଳିବାକୁ ଲାଗେ। ସେତିକି ବେଳେ ମିନୁ ସେଠାକୁ ଆସେ। ମିନୁ ଦେଖେ ରାନୀ ଲେମ୍ବୁ ତୋଳିକି ତଳେ ପକେଇକି ନଷ୍ଟ କରୁଛି। ରାନୀ ତଳକୁ ଆସେ, ମୋ ଲେମ୍ବୁ ଗଛରୁ ତଳକୁ ଆସେ। ରାନୀ ଇଏ ତୁ କ'ଣ କରୁଛୁ, ଲେମ୍ବୁ ସବୁ ତଳେ ପକଉଛୁ କାହିଁକି, ଯେତିକି ଲେମ୍ବୁ ତୋଳୁଛୁ ସେତିକି ନେଇକି ଯାଉନୁ। ଆରେ ମୁଁ ଜାଣିଶୁଣିକି ତଳେ ପକଉନି, ଏସବୁ କଞ୍ଚା ଲେମ୍ବୁ ବୋଲି ମୁଁ ତଳେ ପକଉଛି, ଆଉ ପାଚିଲା ଲେମ୍ବୁ ଦେଖିକି ନଉଛି। ରାନୀ ତୁ କେଡ଼େ ମୂର୍ଖ, ଯଦି କଞ୍ଚା ଲେମ୍ବୁ ତୋର ଦରକାର ନାହିଁ ତାହେଲେ ତୋଳୁଛୁ କାହିଁକି, ଆଜି ପରଠୁ ମୋ ଗଛରୁ ତୁ ଲେମ୍ବୁ ନେବୁନି, ଏଠିକି ଆସିବା ତୋର ଦରକାର ନାହିଁ। ମିନୁ ବହୁତ ରାଗିଯାଏ, ଆଉ ରାନୀକୁ ବହୁତ କଥା ଶୁଣାଏ। ରାନୀ ରାଗିଯାଇ ନିଜ ଘରକୁ ଚାଲି ଆସେ। କାଳୁ, ସେ ରୋଗିଣା ଚଢ଼େଇ ବେଶି କଥା କହୁଛି, ମୁଁ ଟିକେ ଲେମ୍ବୁ କ'ଣ ତଳେ ପକେଇଦେଲି, ସେ ମୋତେ ବହୁତ କଥା ଶୁଣେଇଲା, ଆଉ ଲେମ୍ବୁ ନେବାକୁ ମନା କରିଦେଲା। କ'ଣ, ସେ ମିନୁ ଚଢ଼େଇର ଏତେ ସାହସ, ସେ ତୋର ଏତେ ବଡ଼ ବେଜତି କଲା, ମୁଁ ତାକୁ ଜମାରୁ ଛାଡ଼ିବିନି, ଆଜି ରାତିରେ ଯାଇ ତା ଲେମ୍ବୁ ଗଛ କାଟିଦେବି। କାଳୁ, ମୋ ଧନ, ମୋ ଭଲ ସ୍ୱାମୀ, ରୁହ, ମୁଁ ମୋ ମା ଘରୁ ଆରି ଆଣିକି ଆସୁଛି, ମୋ ମା ପାଖରେ ଭଲ ଧାର ଥିବା ଆରି ଅଛି, ତମେ ସେ ଆରିରେ ତା ଗଛ କାଟିଦେବ। ଏହା କହି ରାନୀ ତା ମା ଘରକୁ ଯାଏ, ଆଉ ସନ୍ଧ୍ୟା ହେବା ପୂର୍ବରୁ ଆରି ଆଣିକି ଆସେ। ତାପରେ କାଳୁ ଆରି ନେଇ ମିନୁର ଗଛ କାଟିବାକୁ ଯାଏ, ଆଉ ଧୀରେ ଧୀରେ ଲେମ୍ବୁ ଗଛ କାଟିବାକୁ ଲାଗେ। କିଛି ସମୟ ଭିତରେ ସେ ଲେମ୍ବୁ ଗଛ କାଟିଦିଏ। ଆମକୁ ମନା କରିଥିଲା ଲେମ୍ବୁ ନେବାକୁ, ଏବେ ଦେଖିବା ତୁ କେମିତି ଲେମ୍ବୁ ନେବୁ। ଏହା କହି କାଳୁ ହସି ହସି ଘରକୁ ଚାଲିଯାଏ। ଲୁସି ଭଉଣୀ, ମୋ ଲେମ୍ବୁ ଗଛ କାହାର କ'ଣ କ୍ଷତି କରିଥିଲା, ୟାକୁ କିଏ କାଟିଲା, ମୁଁ ତ ସମସ୍ତଙ୍କୁ ମାଗଣାରେ ଲେମ୍ବୁ ଦଉଥିଲି, ତାହେଲେ କୋଉ ଦୁଷ୍ଟ ପକ୍ଷୀ ଏମିତି କାମ କଲା, ଇଏ ତ ବହୁତ ଖରାପ ହେଲା, ଏ ଗଛକୁ କିଏ କାଟିଲା। ମିନୁ, ତୁ କ'ଣ କାହାକୁ ଲେମ୍ବୁ ନେବାକୁ ମନା କରିଥିଲୁ କି, ସେ କାଳେ ରାଗିକି ଏମିତି କରିଥିବ। ନାଇଁ ଲୁସି ଭଉଣୀ, ମୁଁ କାହିଁକି ମନା କରିବି, ମୁଁ ସମସ୍ତଙ୍କୁ ଖୁସି ଖୁସି ମୋ ଲେମ୍ବୁ ଗଛରୁ ଲେମ୍ବୁ ଦଉଥିଲି, ତାହେଲେ କିଏ ଏମିତି କଲା। ତାପରେ ସବୁ ପକ୍ଷୀ ସେଠାରୁ ଚାଲିଗଲେ। ସେତିକି ବେଳେ ମିନୁର ମନେ ପଡ଼ିଲା
ସେ କାଲି ରାନୀକୁ ଲେମ୍ବୁ ନେବା ପାଇଁ ମନା କରିଥିଲା। ସେ ଜୋରରେ ଉଡ଼ିକି କାଳୁ ଘରକୁ ଯିବାକୁ ଲାଗିଲା। ସେ ତାଙ୍କ ଘରେ ଯାଇ ଦେଖିଲା, ତାଙ୍କ ଘରେ ବେଶୀ ଧାର ଥିବା ଆରି ଥୁଆ ହେଇଛି। କାଳୁ ରାନୀ, ସତ ସତ କୁହ, ତମେମାନେ ମୋ ଲେମ୍ବୁ ଗଛ କାଟିଛ ନା? ମିନୁ, ତତେ ଟିକେ ଲାଜ ଲାଗୁନି, ଆମକୁ ତ ଲେମ୍ବୁ ନେବା ପାଇଁ ମନା କଲୁ, ଆଉ ଏବେ ଆସିକି ଆମ ନାଁରେ ମିଛ କଥା କହୁଛୁ, ଆମେ କାହିଁକି ତୋର ଲେମ୍ବୁ ଗଛ କାଟିବୁ? ରାନୀ, ତାହେଲେ ଏ ଆରି ତୋ ଘରେ କ'ଣ ପାଇଁ ଥୁଆ ହେଇଛି? କାଳୁ, ତମେ କୁହ, ଏ ଆରି ଆମେ କ'ଣ ପାଇଁ ଆଣିଛେ? ଆରେ ରାନୀ, ମୁଁ ଏ ଆରି ମୋ ନଖ କାଟିବା ପାଇଁ ଆଣିଛି, ମୋ ନଖ ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ଏ ଆରି ଦ୍ୱାରା ମୁଁ ନଖ କାଟୁଛି। ଏବେ ଜାଣିଲୁ ଟିମିନୁ, ଆମେ ଏ ଆରି କ'ଣ ପାଇଁ ଆଣିଛୁ, ଏବେ ଯାଠୁ ଆମ ସମୟ ନଷ୍ଟ କରନି। ମୁଁ କିନ୍ତୁ ଜାଣିଛି ତମେ ସେଇ ଦୁଷ୍ଟ ପକ୍ଷୀ ଯିଏ ମୋ ଲେମ୍ବୁ ଗଛ କାଟିଛ, କିନ୍ତୁ ମୁଁ ବା ତମର କ'ଣ କରିପାରିବି? ଏହା କହି ମିନୁ ନିଜ ଘରକୁ ଚାଲିଯାଏ। ମୋର କେତେ ଭଲ ଗଛ ଥିଲା, କିନ୍ତୁ ଟିକିଏ କଥାରେ ସେ ଦୁଷ୍ଟ ପକ୍ଷୀମାନେ ମୋ ଗଛକୁ କାଟିଦେଲେ। ମିନୁ, ସେ କାଳୁଆ ଉରାନୀ ଏ ଗଛକୁ କାଟିଛନ୍ତି, ସେ ଦୁଇ ଜଣ ଜମାରୁ ଭଲ ପକ୍ଷୀ ନୁହଁ। ହଁ ଲେମ୍ବୁ, ମୁଁ ଏ କଥା ଜାଣିଛି, ସେମାନେ ହିଁ ମୋ ଗଛକୁ କାଟିଛନ୍ତି, ହେଲେ ମୁଁ ତାଙ୍କର କ'ଣ ବା କରିପାରିବି? ସେମାନଙ୍କୁ କିଛି କହିଲେ ସେମାନେ ମୋ ସହ ଝଗଡ଼ା କରିବେ। ମିନୁ, ତୁ ବ୍ୟସ୍ତ ହନି, ମୁଁ ହେଉଛି ଗୋଟେ ଜାଦୁଇ ଲେମ୍ବୁ, ତୁ ମୋତେ କାଟିକି ମୋ ମଞ୍ଜି ପୁଣି ଥରେ ଲଗେଇ ଦିଏ, ମୁଁ କାଲି ଭିତରେ ପୁଣି ଥରେ ବଡ଼ ହେଇଯିବି, ଆଉ ମୋ ଗଛରେ ବହୁତ ସାରା ଲେମ୍ବୁ ହେବ। ତାପରେ ମିନୁ ସେହି ଲେମ୍ବୁ କାଟିକି ତା ମଞ୍ଜି ସେହି ଜାଗାରେ ପୋତିଦିଏ। ସକାଳୁ ସେ ଦେଖେ ପୁଣି ଥରେ ଗୋଟିଏ ଲେମ୍ବୁ ଗଛ ହେଇଛି, ଆଉ ସେଥିରେ ବହୁତ ସାରା ଲେମ୍ବୁ ହେଇଛି। ଏହା ଦେଖି ମିନୁ ବହୁତ ଖୁସି ହୁଏ। ମାନୁ, ଆମ ଲେମ୍ବୁ ଗଛ ପୁଣି ଥରେ ଠିକ୍ ହେଇଗଲା, ଆମେ ଏବେ ବହୁତ ସାରା ଲେମ୍ବୁ ଖାଇବା। ଏହି କଥା ରାନୀ ଆଉ କାଳୁ ଜାଣିଯାଆନ୍ତି। ସେମାନେ ଦୌଡ଼ିକି ମିନୁ ଘର ଆଡ଼େ ଯାଆନ୍ତି। ଆରେ କାଳୁ, ୟା ଲେମ୍ବୁ ଗଛ ତ ଠିକ୍ ହେଇଗଲା, ଆଉ ଏଥିରେ ବହୁତ ସାରା ଲେମ୍ବୁ ହେଇଛି, ତମର କାଟିବାର କ'ଣ ଫାଇଦା ହେଲା? ତମେ ବ୍ୟସ୍ତ ହୁଅନି, ଆଜି ରାତିରେ ଏ ଗଛକୁ କାଟି ନଦୀରେ ଫୋପାଡ଼ି ଦେବି, ଦେଖିବା ପୁଣି ଥରେ କେମିତି ଠିକ୍ ହେବ। ସେମାନେ ଦୁଇଜଣ ସେହି ଲେମ୍ବୁ ଗଛ ପାଖକୁ ଯାଆନ୍ତି, ଆଉ ତାକୁ କାଟିବାକୁ ଲାଗନ୍ତି। ସେମାନେ କାଟିଲା ବେଳେ ଗଛ ବହୁତ ରାଗିଯାଏ, ଆଉ ସେମାନଙ୍କୁ ଧରି ଜୋରେ ଜୋରେ ବୁଲେଇକି ଫୋପାଡ଼ି ଦିଏ। ଆରେ, ସେ ଗଛ କ'ଣ ଆମକୁ ଫୋପାଡ଼ି ଦେଲା? ସେ ଗଛ ବୋଧେ ଯାଦୁର ଗଛ, ସେଥିପାଇଁ ସେ ଆମକୁ ଧରି ଫୋପାଡ଼ି ଦେଲା। ଆଜିଠୁ ଆଉ କେବେ ବି ଆମେ ଏ ଗଛ ପାଖକୁ ଆସିବାନି। ଏମିତି ସେ ଦୁଇ ଜଣଙ୍କୁ ତାଙ୍କ ଭୁଲର ଫଳ ମିଳିଯାଏ। ସେମାନେ କାନ୍ଦି କାନ୍ଦି ନିଜ ଘରକୁ ଚାଲିଯାଆନ୍ତି। ମିନୁ ଚଢ଼େଇ ବହୁତ ଗରିବ ଥିଲା, ତାକୁ ବହୁତ କଷ୍ଟରେ ଦୁଇଓଳା ଖାଇବାକୁ ମିଳୁଥିଲା। ମିନୁ ଗୋଟିଏ ଦିନ କାଳୁ କାଉ ପାଖକୁ କିଛି ପଇସା ଆଣିବାକୁ ଗଲା। କାଳୁ ଭାଇ, ମୋ ଘରେ କିଛି ବି ଖାଇବାକୁ ନାହିଁ, ତମେ ଯଦି କିଛି ପଇସା ଦିଅନ୍ତ ମୁଁ କିଛି ସଉଦା ଆଣନ୍ତି। ତୁ ବ୍ୟସ୍ତ ହନି ମିନୁ ଚଢ଼େଇ, ତୋ ସ୍ୱାମୀ ଯେତେବେଳେ ବଞ୍ଚିଥିଲା ସେ ମୋତେ ବହୁତ ସାହାଯ୍ୟ କରିଥିଲା, ତୁ ଏଇଠି ବସିଥା, ମୁଁ ଟଙ୍କା ଆଣିକି ଆସୁଛି। ସେ ଏମିତି କହୁଥିଲା ବେଳେ ରାନୀ ବାହାରକୁ ଆସେ। ଯାବେ, ତତେ କାହିଁକି ଆମେ ପଇସା ଦେବୁ, ଯାଉନୁ କିଛି କାମ କରିକି ପଇସା ଆଣିବୁ, ଆମକୁ କ'ଣ ଭିକାରୀ ଭଳି ମାଗୁଛୁ? ଆରେ ରାନୀ, ତୁ ତାକୁ ଏମିତି କ'ଣ କହୁଛୁ, ତୁ କ'ଣ ଜାଣିନୁ ତା ସ୍ୱାମୀ ଆମକୁ କେତେ ସାହାଯ୍ୟ କରିଛି? ହଁ, ତା ସ୍ୱାମୀ ଆମକୁ କେତେ ସାହାଯ୍ୟ କରି ପକେଇଛି, କ'ଣ ଟିକିଏ ସାହାଯ୍ୟ କରିଛି ବୋଲି ଆସିଲା ହେରି ପଇସା ମାଗିବାକୁ। ଯା ପଳା ଏଠୁ, ପଇସା ଫଇସା କିଛି ମିଳିବନି। ଏହା ଶୁଣି ମିନୁ ଚଢ଼େଇ ବହୁତ ମନ ଦୁଃଖ କରେ, ଆଉ ସେଠାରୁ ଚାଲିଯାଏ। ଯାଉଛି ମିଟୁ ଭାଇ ପାଖକୁ ଯିବି, ଆଉ କିଛି କାମ ମାଗିବି, ଯଦି କିଛି କାମ ମିଳିବ ତାହେଲେ କିଛି ପଇସା ରୋଜଗାର କରିପାରିବି। ହଁ, ଗୋଟେ କାମ ଅଛି ଯେ, ସେଇଟା କିନ୍ତୁ ଲେବର କାମ,
କେବଳ ଦୁଇ ଦିନ ପାଇଁ ସେ କାମଟା ଅଛି, ଯଦି କରିବୁ ଆସେ। ତାପରେ ମିନୁ ଚଢ଼େଇ ମିଟୁ ସହ ଯାଇ ଦୁଇ ଦିନ ମଜୁରୀ ଖଟେ, ଆଉ ତାକୁ ଯାହା ପଇସା ମିଳେ ତାକୁ ନେଇ ଘରକୁ ଆସେ। ଆରେ ଏତିକି ପଇସାରେ କ'ଣ ହେବ, ଘର କାମ ତ ସବୁଦିନ ମିଳିବନି, ତାହେଲେ ମୁଁ ମୋ ପୁଅକୁ ସବୁଦିନ ଖାଇବାକୁ କେମିତି ଦେବି। ନା, ମୋତେ ପ୍ରତିଦିନ ରୋଜଗାର କରିବା ପାଇଁ କିଛି ଭଲ କାମ କରିବାକୁ ପଡ଼ିବ। ସେ ଏମିତି ଭାବୁଥିଲା ବେଳେ ମାନୁ ସେଠାକୁ ଆସେ। ମା, ମୋ ସାଙ୍ଗମାନେ ସମସ୍ତେ ଚିକେନ୍ ସିଙ୍ଗଡ଼ା ଖାଉଛନ୍ତି, ମୋତେ ବି ତମେ ଚିକେନ୍ ସିଙ୍ଗଡ଼ା ଦିଅ। ଆରେ ପୁଅ, ସେ ଚିକେନ୍ ସିଙ୍ଗଡ଼ା ବାଲା ଦୁଇଟା ସିଙ୍ଗଡ଼ାକୁ 50 ଟଙ୍କା ନେଉଛି, ମୁଁ ଏତେ ପଇସା କେଉଁଠୁ ଆଣିବି। ଯଦି ପଇସା ନାହିଁ କିଣିବାକୁ ତାହେଲେ ତମେ ମୋତେ ଘରେ ବନେଇକି ଦିଅ। ହଉ, ତୁ ଯା ସଉଦା ଆଣିକି ଆସିବୁ, ମୁଁ ତୋ ପାଇଁ ଚିକେନ୍ ସିଙ୍ଗଡ଼ା ବନେଇଦେବି। ତାପରେ ମାନୁ ବଜାରକୁ ଯାଏ, ଆଉ ଚିକେନ୍ ସିଙ୍ଗଡ଼ା ବନେଇବାର ସବୁ ଜିନିଷ ଆଣିକି ଆସେ। ତାପରେ ମିନୁ ଚଢ଼େଇ ତା ପୁଅ ପାଇଁ କିଛି ଚିକେନ୍ ସିଙ୍ଗଡ଼ା ତିଆରି କରେ। ମା, ଏ ଚିକେନ୍ ସିଙ୍ଗଡ଼ା ତ ବହୁତ ଟେଷ୍ଟି ଲାଗୁଛି, ଯେମିତି ଦୋକାନରେ ତିଆରି ହେଇଛି ସେମିତି ଲାଗୁଛି। ଯାଉଛି ମୁଁ ମୋ ସାଙ୍ଗମାନଙ୍କୁ ଟେଷ୍ଟ କରେଇକି ଆସିବି। ତାପରେ ମାନୁ କିଛି ଚିକେନ୍ ସିଙ୍ଗଡ଼ା ନେଇ ତା ସାଙ୍ଗମାନଙ୍କ ପାଖକୁ ଯାଏ। ଆରେ ବା, ଇଏ ତ ବହୁତ ଟେଷ୍ଟି ଲାଗୁଛି, ମୋର ତ ବିଶ୍ୱାସ ହେଉନି ତୋ ମା ଏମିତି ବନେଇଛନ୍ତି ବୋଲି। ଆରେ ମୁଁ କ'ଣ ମିଛ କହୁଛି, ସତରେ ମୋ ମା ବନେଇଛି। ଯା ବେ, ଆସିଲା ହାରି କୋଉ ଦୋକାନରୁ କିଣିକି କହିଲା ମୋ ମା ବନେଇଛି, ଯା ପଳା ଏଠୁ। ମାନୁ, କାଲି ତୋ ମାମାକୁ କହିବୁ ଆମକୁ ଚିକେନ୍ ସିଙ୍ଗଡ଼ା ବନେଇକି ଦେବେ, ବହୁତ ଟେଷ୍ଟି ଲାଗୁଛି ଖାଇବାକୁ। ଟିକି ଆଉ ବିଟୁକୁ ଚିକେନ୍ ସିଙ୍ଗଡ଼ା ବହୁତ ଭଲ ଲାଗେ, କିନ୍ତୁ ଜଗୁ ଏହା ଦେଖି ସହିପାରେନି, ସେ ମାନୁକୁ ଇଆଡ଼ୁ ସିଆଡ଼ୁ କହେ। ତାପରେ ମାନୁ ଘରକୁ ଆସେ। ମା, ତମ ହାତର ଚିକେନ୍ ସିଙ୍ଗଡ଼ା ସମସ୍ତଙ୍କୁ ବହୁତ ଭଲ ଲାଗିଲା, ସମସ୍ତେ ତମର ପ୍ରଶଂସା କରୁଥିଲେ। ମା, ଆମେ ଗୋଟେ କାମ କରିବା, ଆମ ଜଙ୍ଗଲରେ ଚିକେନ୍ ସିଙ୍ଗଡ଼ା ବିକିବା, ଯାହାଦ୍ୱାରା ଆମର ବହୁତ ଭଲ ଲାଭ ହେବ, ଆମର ଆଉ କିଛି ବି ଅସୁବିଧା ରହିବ ନାହିଁ। ତାପରେ ସେ ମା ପୁଅ ଜଙ୍ଗଲରେ ଚିକେନ୍ ସିଙ୍ଗଡ଼ା ଦୋକାନ ଦିଅନ୍ତି। ଧୀରେ ଧୀରେ ବହୁତ ସାରା ପକ୍ଷୀ ଆସି ଚିକେନ୍ ସିଙ୍ଗଡ଼ା ଖାଆନ୍ତି। କାଳୁ, ଆଜି ଘରେ କିଛି ରୋଷେଇ କରିବାକୁ ଇଚ୍ଛା ହେଉନି, ଚାଲ ଆମେ ବାହାରକୁ ଯାଇ ଚିକେନ୍ ସିଙ୍ଗଡ଼ା ଖାଇକି ଆସିବା, ଆଜି କାହିଁକି କେଜାଣି ଚିକେନ୍ ସିଙ୍ଗଡ଼ା ଖାଇବାକୁ ବହୁତ ଇଚ୍ଛା ହେଉଛି। ତାପରେ କାଳୁ କାଉ, ରାନୀ ଆଉ ଜଗୁକୁ ନେଇ ମିନୁ ଚଢ଼େଇର ଚିକେନ୍ ସିଙ୍ଗଡ଼ା ଦୋକାନକୁ ଯାଏ। ଆରେ, ତମେ ୟା ପାଖକୁ କ'ଣ ପାଇଁ ଆସିଲ, ମୁଁ ୟା ପାଖରୁ ଖାଇବିନି। ଆରେ, ମୁଁ ଶୁଣିଛି ମିନୁ ବହୁତ ଭଲ ଚିକେନ୍ ସିଙ୍ଗଡ଼ା ବନଉଛି, ଚାଲ ୟାର ଟିକେ ଟେଷ୍ଟ କରିଦବା। ନା କହିଲି ମାନେ ନା, ମୁଁ ୟା ପାଖରୁ ଖାଇବିନି, ଚାଲ ଆମେ ଚିଲ ଭାଇ ପାଖରେ ଖାଇବା। ତାପରେ ସେମାନେ ଚିଲ ଦୋକାନକୁ ଯାଆନ୍ତି ଆଉ ଚିକେନ୍ ସିଙ୍ଗଡ଼ା ଖାଆନ୍ତି। ତମ ତିନି ଜଣଙ୍କର 50-50 ମିଶିକି 150 ଟଙ୍କା ହେଲା, ଜଲ୍ଦି ଦିଅ। କାଳୁ ଯେତେବେଳେ ତା ପକେଟରେ ହାତ ମାରେ, ତା ପକେଟରେ କିଛି ବି ଟଙ୍କା ନାହିଁ, ସେ ପର୍ସ ଘରେ ଛାଡ଼ିକି ଆସିଥିଲା। ଆରେ ଚିଲ ଭାଇ, ମୁଁ ପର୍ସ ଆଣିବାକୁ ଭୁଲି ଯାଇଛି, ମୁଁ କାଲି ଆଣିକି ପଇସା ଦେଲେ ହବନି। ନା ନା, ସେ ସବୁ ମୁଁ କିଛି ବି ଶୁଣିବିନି, ପର୍ସ ଆଣିନି ଏସବୁ କଥା ମୋତେ କହିଲେ ମୁଁ କ'ଣ କରିବି, ମୋତେ ଏବେ ପଇସା ଦେ, ନହେଲେ ତୋ ସ୍ତ୍ରୀ ପିଲାକୁ ବାନ୍ଧିକି ବାଡ଼େଇବି। ତାପରେ କାଳୁ ସାଙ୍ଗେ ସାଙ୍ଗେ ଯାଇ କିଛି ପଇସା ଆଣିକି ଆସେ। ଏତେ ଜଲ୍ଦି ତମେ ପଇସା କେଉଁଠୁ ଆଣିଲ, ଘରକୁ ତ 5 ମିନିଟରେ ଯାଇ ହେବନି। ଯୋଉ ମିନୁକୁ ତମେ ସେଦିନ ପଇସା ଦେବାକୁ ମନା କରିଦେଇଥିଲ, ଆଉ ଆଜି ତା ଦୋକାନରୁ ଚିକେନ୍ ସିଙ୍ଗଡ଼ା ଖାଇବାକୁ ମନା କରିଦେଇଥିଲ,
ସେ ଆଜି ମୋତେ ପଇସା ଦେଇ ସାହାଯ୍ୟ କଲା। ଏହା ଶୁଣି ରାନୀର ମୁଣ୍ଡ ତଳକୁ ହେଇଗଲା। ଆଜିଠୁ ମୁଁ କେବଳ ମିନୁ ଚଢ଼େଇ ପାଖରୁ ଚିକେନ୍ ସିଙ୍ଗଡ଼ା ଖାଇବି। ତମର ଯଦି ବେଶୀ ପଇସା ଅଛି ତାହେଲେ ତମେ ଆସିକି ଚିଲ ପାଖରୁ ସିଙ୍ଗଡ଼ା ଖାଇବ। ଏମିତି ରାନୀ ତା ଭୁଲ ବୁଝିପାରେ ଆଉ ଚୁପ୍ ରୁହେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ କାହାଣୀ ଭଲ ଲାଗିଛି ତାହେଲେ ଆମକୁ ତଳେ କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ।